ଜୟ ଜଗନ୍ନାଥ ଜ୍ୟୋତିର୍ବିଦ ରୋଟେରିଆ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ ନକ୍ଷତ୍ର ନୃଷ୍ଟି ବିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବିଜ ମନ୍ତ୍ରଣ ଓ ସଚିଦାନନ୍ଦ ପରମ୍ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ନ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତ ନମ ଓମ୍ ଶାନ୍ତି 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 ହିଁ ଗୋଟିଏ ମୁଖ୍ୟ ଜିନିଷ ହେଲା ଏ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ହେଇଗଲା ଆପଣମାନଙ୍କ ପଛରେ ମୁଁ ନିଶ୍ଚିତ ଭାବେ କହିବି ଚଉଦ ପନ୍ଦର ବର୍ଷ ହେଲା କ୍ରମାଗତ ଭାବେ ଆପଣଙ୍କ ସ୍ନେହ ଶ୍ରଦ୍ଧା ନକ୍ଷତ୍ର ନିଶ୍ର ପରିବାରର ଆଶୀର୍ବାଦ ଯୋଗୁଁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିକି ଆସୁଛି ନୂତନତ୍ମ ହେଲା ଆଉ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ମନରେ ଥିବା ସନ୍ଦେହକୁ ଦୂରୀଭୂତ କରିବା କାହିଁକିନା ଏ ଭୌତିକ ଦୁନିଆରେ ଡାଉଟ୍ ଇଜ୍ ଇଜି ଫେଥ୍ ଇଜ୍ ଡିଫିକଲ୍ଟ ସନ୍ଦେହ ସହଜ ବିଶ୍ୱାସ କଷ୍ଟ ବଟ୍ ଫେଥ୍ ଗ୍ରୋଜ ଇଫ୍ ଇଟ୍ ଇଜ୍ ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ क्या आम करूचे वी आर हाविंग मोर फेथ ओवर आवर डाउट एंड मोर डाउट ओवर आवर फेथ अबिश्वास बेसी विश्वास विश्वास बेसी अविश्वास को आमको दुर्द्यमान पिस्थित रकई देना सत के, के लगे अवास्तव तो मीछ केगे बास्तव है छपि थाए सत सत को गोड़ाए ना मीछ तो चिरंतन सत सतर दिमत अच्छी नहीं କାହିଁକିନା ସ୍ୱାର୍ଥ ଆଉ ଅର୍ଥ ଆଜି ଆମ ପରିବାର ଠାରୁ ଦୂରେଇ ଦେଇଛି ରକ୍ତ ସମ୍ପର୍କୀୟ ଭୁଲିଗଲେ ସ୍ନେହ ମମତା ପ୍ରେମ ବି ବୁଝିଗଲେ କେବଳ ସ୍ୱାର୍ଥ ଆଉ ଅର୍ଥ ଆକୁ ଦୂରରେ ରୋଇବାକୁ ପଡ଼ିବ କାହିଁକିନା ବିଲିଭିଂ ଏଭ୍ରି ବଡ଼ି ଇଜ୍ ଡେଞ୍ଜରସ୍ ବଟ୍ ବିଲିଭିଂ ନୋ ବଡ଼ି ଇଜ୍ ମୋର ଡେଞ୍ଜରସ୍ ସମସ୍ତଙ୍କୁ ବିଶ୍ୱାସ କରିବା ବିପଜନକ ସମସ୍ତଙ୍କୁ ଅବିଶ୍ୱାସ କରିବା ମୋତେ ଅତି ବିପଜ୍ଜନକ ବାପା ମା'କୁ ବିଶ୍ୱାସ କରିବେନି भगवान को विश्वास परिस्थिति करेनि आपणकरेक्षी में कहि टेस्ट एंड ट्रस्ट शुड बी ट्रास्ट पॉइंट प्रोग्राम परीक्षा निरीक्षा कर सिद्धांत तो ग्रहण करतु लव टू अल समस्त को स्नेह प्रेम कर ट्रस्ट फ्यू कम लोक को विश्वास करूँ कहते लव टू अल ट्रस्ट फ्यू डोंट ट्रस्ट टू हूम यू लफ्ट जो लोग भल पाँच विश्वास कराया ठीक नु ଦନ୍ ହୁମ୍ ୟୁ ଟ୍ରଷ୍ଟ ଟେଷ୍ଟ ଟ୍ରଷ୍ଟ ଫାଲୋ ୱାନ୍ ଜଣକୁ ମାନନ୍ତୁ ସିଏ ହେଲେ ଭଗବାନ ଫ୍ରାଣ୍ଡ ଫେଲୋସଫର୍ ଗାଇଡ଼ ହେଲେ ଆମର ଭଗବାନ ଅଲ୍ ମାଇଟି ତାଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ନିଜର ପରିକର୍ତ୍ତ ଯୋଜନାକୁ ଯଦି କାର୍ଯ୍ୟକାରୀ କରିବେ ସମସ୍ତ ପ୍ରକାର ଘାତ ପ୍ରତିଘାତ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ବ୍ୟାକୁଳତା ଉଦ୍ବେଗକୁ ଅତିକ୍ରମ କରି ନିଜର ଯୋଜନାକୁ କାର୍ଯ୍ୟକାରୀ କରିପାରିବେ ବିଲିଭ୍ ଇନ୍ ଗଡ଼୍ ହୁ ବିଲିଭ୍ସ ଇନ୍ ୟୁ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ଯିଏ ଆପଣଙ୍କୁ ବିଶ୍ୱାସ କରୁଛି ଏହି ପରିପ୍ରେକ୍ଷୀରେ ଆମେ କହିବା ବାରଟି ରାଶି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ କାହିଁକିନା ପ୍ରତି ରାତ୍ରିରେ ତିନି ତିନିଟି ନକ୍ଷତ୍ର ହୁଏ ମେଷ କଥା ଚିନ୍ତା କରିବା ଏକ ବାଇ ଏକ ଅଶ୍ମିନୀ ମେଷ ଦୁଇ ବାଇ ଏକ ଦ୍ୱିଜାମେଷ ତିନି ବାଇ ଏକ କୃତିକାଷ ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବୃହସ୍ପତି ଶନି ଏକତ୍ରିତ ଭାବରେ ଦଶମ ସ୍ଥାନରେ କର୍ମ କେନ୍ଦ୍ର ସ୍ଥାନରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ବିଭିନ୍ନ ଅଦାଲତରେ ବିଚାରାଧାର ଥିବାର ମାଲିମକନ୍ଦ ରାୟ ଆପଣଙ୍କ ସପକ୍ଷରେ ଯିବ ଏପରିକି ଯେଉଁ ଅଂଶଧନ ବ୍ୟବସାୟରେ ନଷ୍ଟ ହୋଇଥିଲା ତାର ପୁନରାବୃତ୍ତି ନହେଁ ଆପଣ ଲାଭବାନ ବି ହେବେ ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ବି ସମ୍ପାଦନ ହେବ ପ୍ରତିକାରର ଆବଶ୍ୟକତା ବୃଷ ତିନି ବାଇ ଦୁଇ କୃତିକା ବୃଷ ଚାରି ବାଇ ଦୁଇ ରୋହିଣୀ ବୃଷ ପାଞ୍ଚ ବାଇ ଦୁଇ ମୃଗଶିରା ବୃଷ ବୃଷ ରାଶି ପାଇଁ ନବମାଧିପତି କୋଣାଧିପତି ଭାଗ୍ୟାଧିପତି ଦଶମାଧିପତି କର୍ମାଧିପତି କେନ୍ଦ୍ରାଧିପତି ଶନି ଆଉ ବୃହସ୍ପତି ଗୁରୁ ସୌରଯୋଗ ସୃଷ୍ଟି କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ ଭୂ ସମ୍ପତ୍ତି କ୍ରୟ କରିବେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ ପୁରାତନ ବନ୍ଧୁ ନୂତନ ବନ୍ଧୁ ହଠାତ୍ ଗୃହକୁ ଆସିବା ଯୋଗୁଁ ଅତିଥି ସତ୍କାର କରିବେ ଆଶା ବାସ୍ତବତାରେ ପରିଣତ ହେବା ସକାଶେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ପାଞ୍ଚ ବାଇ ତିନି ମୃଗଶିରା ମିଥୁନ ଛଅ ବାଇ ତିନି ଆଦ୍ରା ମିଥୁନ ସାତ ବାଇ ତିନି ପୁନର୍ବୃଷୁନ ପାଞ୍ଚ ବାଇ ତିନି ମୃଗଶିରା ମିଥୁନ ଆପଣଙ୍କ ଜନ୍ମ ବେଳକୁ ମଙ୍ଗଳ ମହାଦଶା ଛଅ ବାଇ ତିନି ଆଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା ସାତ ବାଇ ତିନି ପୁନ ମିଥୁନି ଜନ୍ମ ବଳକୁ ବୃହସ୍ପତି ସେ ମହାଦଶା ଅନ୍ତର୍ଦଶା ଗାଣିତିକ ହିସାବ କିନ୍ତୁ ମିଥୁନ ରାଶି ପାଇଁ ଗୁରୁ ସୌରିଯୋଗ ସୃଷ୍ଟି ହୋଇଛନ୍ତି ଏଣୁ ଅତ୍ୟନ୍ତ ଭାବରେ ମୁଁ ଆପଣଙ୍କୁ କହିବି ଆଶା ବାସ୍ତବ ଭାବରେ ପରିଣତ ହେବା ସୁନିଶ୍ଚିତ ଲିଖିତ ପରୀକ୍ଷା ମୌଖିକ ପରୀକ୍ଷା ସାକ୍ଷାତକାର ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ ଅବିବାହିତମାନଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ଜମି ବିବାହ କରି ସନ୍ତାନ ସନ୍ତତି ପାଇଁ ଅପେକ୍ଷାରତ ରହିଛନ୍ତି ହୃଷ୍ଟ ପୃଷ୍ଠ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମଧ୍ୟ ମିଳିବ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କର୍କଟ ରାଶି ସାତ ବାଇ ଚାରି ପୁନର୍ବୃଷ କର୍କଟ ଆଠ ବାଇ ଚାରି ପୋଷା କର୍କଟ ନଅ ବାଇ ଚାରି ଅଶ୍ଲେଷା କର୍କଟ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି କର୍କଟ ରାଶି ଗୃହ ଠାରୁ ସପ୍ତମ ଘର ହେଉଛି ସ୍ୱାମୀ ଆଉ ସ୍ତ୍ରୀ ଲାଇଫ୍ ପାର୍ଟନର୍ ବିଜନେସ୍ ପାର୍ଟନର୍ ଏହି ଘରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଗୁରୁସୌରୀ ଭାବରେ ଅବସ୍ଥାନ କରିଥିବା ଯୋଗୁଁ କୌଣସି କମ୍ପାନୀରେ ସ୍ଲିପିଙ୍ଗ ପାର୍ଟନର୍ ହିସାବରେ ଯୋଗଦାନ କରିବେ କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ ଆଶା ବାସ୍ତବତାରେ ପରିଣତ ହେବ ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ କୌଣସି ବ୍ୟକ୍ତିଙ୍କ ସହିତ ନୂତନ କାର୍ଯ୍ୟକ୍ରମ ସମ୍ପାଦନ କରି ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ ଡିଡ଼୍ ନୋଟରୀ ପବ୍ଲିକ୍ ପାଖରେ ପଞ୍ଜିକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି ପ୍ରତିକାରର ଆବଶ୍ୟକତା ନାହିଁ ସିଂହ ରାଶି କ୍ଷମା କରିବେ ଆଜ୍ଞା ଅତ୍ୟନ୍ତ ଅଶୁଭ ଦଶ ବାଇ ପାଞ୍ଚ ମଘା ସିଂହ ଏଗାର ବାଇ ପାଞ୍ଚ ପୂର୍ବଭନୁ ସିଂହ ବାର ବାଇ ପାଞ୍ଚ ଉତ୍ତର ଆଗରୁ ଭଲ ଚାଲିଥିଲା ଆଜ୍ଞା ଉଦ୍ବାର୍ଯ୍ୟ ହୁଅନ୍ତୁ ନା କିଏ ନା ଆଜ୍ଞା ଦାନ୍ତ ଜୀବନ ଜନ୍ମ ବେଳକୁ ଦାନ୍ତ ନଥିଲା ପରିଣତ ବୟସରେ ପଛିଲେ ଦାନ୍ତ ଗୋଟେ ନିଶ୍ଚିତ ଭାବେ ପଡ଼ିଯିବ ଜନମୂଳକୁ ଜୀବ ଥିଲା ସେ ଜୀବରେ ହିଁ ଗଙ୍ଗା ପାଣି ପଡ଼ିବ ତେଣୁ ନିଶ୍ଚିତ ଭାବରେ ଥିବା ଜୀବ ନଥିବା ଦାନ୍ତକୁ ଡରି ତା'ର ପରିବେଷ୍ଟ ଭିତରେ ଅଛି ତଥାପି ଭଦ୍ରତା ସୌଜନ୍ୟତା ଆଇନଗତ ଦୃଷ୍ଟିକୋଣରୁ ଦାନ୍ତରେ ମଇଳା ଲାଗିଲେ ଜୀବ ସଫା କରିଦିଏ ଆକୁ ମଧ୍ୟ ଦାନ୍ତ ଔଧତ୍ୟାଗରେ ବେଳେ ସୁବିଧା ମିଳେ କାମୁଡ଼ି ଦିଏ କିନ୍ତୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଯେତେବେଳେ ଭଲ ସମୟ ଚାଲିଥିଲା ଅର୍ଥ ସଞ୍ଚୟ କଲେ ନାହିଁ উদ্বাৰ্য টাইপৰ কথা বছা কলে বৰ্তমান শিক্ষাপাই চিঅৰ আছে বিকজ এভ্ৰি এসপিৰিয়েঞ্চ ইজ এ লেচন এণ্ড এভ্ৰি লছ ই এ গেইন অশুভ সময় আছে বন্ধু মানে দূৰতা ৰক্ষা কৰ্তকীয় মানে তোমাৰ দূৰেই যিব কোন ব্যক্তিবিশেষ মানে আপোনাক কটু সমালোচনা কৰো ଚରିତ୍ର ସଂହାର କରିବେ ରାଜନୀତି କ୍ଷେତ୍ରରେ ମଧ୍ୟ ହଇରାଣ ହରକତ ହେବେ ଦେହ ମନ ସୁସ୍ଥ ରହିବ ନାହିଁ ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ ଏଣୁ ଆରୋଗ୍ୟତା ନିରୋଗତା ସୁସ୍ଥତା ଉପଲବ୍ଧି କରିବା ପାଇଁ ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ ଓମ୍ ଲଗ୍ନେଶ୍ୱର ମୋହି ପ୍ରାଣ ରୂପାୟ ଅଧି ମୋହି ତନଗ୍ନ ଏହା ବ୍ୟତୀତ ଆଦିତ୍ୟ ହୃଦୟ ତତ୍ଵକୁ ପଠନ କରନ୍ତୁ କିଛି ମାତ୍ରାରେ ଉପଶମ ମିଳିବ କନ୍ୟାରାଶି ଆଜ୍ଞା ତିନୋଟି ନକ୍ଷତ୍ର ବାର ବାଇଛ ଉତ୍ତର ଫାଲଗୁନି କନ୍ୟା ତେର ବାଇଛ ହସ୍ତା କନ୍ୟା ଚଉଦ ବାଇଛ ଚିତ୍ରାକନ୍ୟା କନ୍ୟା ରାଶି ଦୁଇ ସ୍ୱଭାବ ହଇରାଣ ହରକତର ଅନ୍ତ ଘଟିଛି ଶୁଭ ସମୟ ଉପନୀତ ଏଣୁ ଯେତେ ପ୍ରକାର ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଇଲେ ମଧ୍ୟ ଚତୁରତାର ସହିତ ଦୁଃସାହସିକ ପଦକ୍ଷେପ ନେବେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସୁନିଶ୍ଚିତ ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା ଅଭିଭାବକ ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ଆରମ୍ଭ କରିବା ଆମେ ତୁଳାରାଶି ଅପେକ୍ଷାର ତ ଆପଣମାନେ ରହିଛନ୍ତି ତିନୋଟି ନକ୍ଷତ୍ର ହେବ ଚଉଦ ବୈଶାଖ ଚିତ୍ରା ତୁଳା ପନ୍ଦର ବୈଶାଖ ଶାନ୍ତି ତୁଳା ଷୋହଳ ବୈଶାଖ ବିଶାଖା ତୁଳା ତୁଳାରାଶି ବ୍ୟକ୍ତିବିଶେଷମାନେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ବିପଦମୁକ୍ତ ହେବେ ଅର୍ଥନୀତି କ୍ଷେତ୍ରରେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାବଦ୍ଧ ଭାବରେ କାଟତି କ୍ଲଥ ଏକାର୍ଡ଼ିଙ୍ଗ୍ ଟୁ କୋର୍ଟ ପରି ଖର୍ଚ୍ଚ କରୁଥିବା ଯୋଗୁଁ ଋଣଗ୍ରସ୍ତ ହେବେ ନାହିଁ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଶାଠାରୁ ଅଧିକ ଲାଭବାନ ବି ହେବେ ଦେହ ମନ ସୁସ୍ଥ ରହିବ କୌଣସି ବିତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ ପ୍ରତିକାରର ଆବଶ୍ୟକତା ନାହିଁ ବିଛା ରାଶି ଷୋହଳ ବାଇ ଆଠ ବିଶାଖା ବିଛା ସତର ବାଇ ଆଠ ଅନୁରାଧା ବିଛା ଅଠର ବାଇ ଆଠ ଜ୍ୟେଷ୍ଠ ଇଏ ନକ୍ଷତ୍ର ଗାଣିତିକ ହିସାବ ପାଇଁ ବିଛା ରାଶି ପାଇଁ ଯେହେତୁ କି ତୃତୀୟ ବିକ୍ରମ ସ୍ଥାନରେ ମ୍ୟାଦାତା ଦଣ୍ଡଦାତା ଶନି ଧନକାରକ ଆପଣଙ୍କର ବୃହସ୍ପତି ଏକତ୍ରିତ ଭାବରେ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ସୁଚାରୁ ରୂପେ ସମ୍ପାଦନ କରିବେ ତଥାପି ବିରୋଧୀ ଦଳମାନେ ସେମାନଙ୍କର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ ନିଜ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ କୁଚ୍ଛା ରଟନା କରିବେ ଫଳରେ ଆପଣଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରିବେ ଯାହାଫଳରେ କି ନିଜର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ପରିକଳ୍ପଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ ଓମ୍ ଐ ହ୍ରୀ ଶ୍ରୀ ବାଗବାଦିନୀ ସରସ୍ୱତୀ ମମକଣ୍ଠେ ବସମାନ ସେତିକିରେ ପୂର୍ଣ୍ଣ ଛେଦନି ଆଜ୍ଞା ଚିତ୍ର ବଦଳିଲେ ଯେ ଚରିତ୍ର ବଦଳି ତା ଆନ୍ତରିକତା ଦରକାର ଆଜ୍ଞା ନଥିଲେ ଆପଣଙ୍କର ଆଚରଣ ଉଚ୍ଚାରଣ ବ୍ୟାକରଣକୁ ଅଦାଲତରେ ଚ୍ୟାଲେଞ୍ଜ କରାଯିବ ଯଦି ସ୍ଥିତି କି ବଦଳାଇବାକୁ ଚାହୁଁଛନ୍ତି ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଧନୁ ରାଶି ଉଣେଇଶ ବାଇନ ମୂଳାଧନୁ କୋଡ଼ିଏ ବାଇନ ପୂର୍ବ ଷଡ଼ ଧନୁ ଏକୋଇଶ ବାଇନ ଉତ୍ତର ଷଡ଼ ଧନୁ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ନମ୍ରତା ସରଳତା ସ୍ୱଭାବ ଜନପ୍ରିୟତାକୁ ଦ୍ୱିଗୁଣିତ କରିବ ସ୍ୱଭାବ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା ଭାରୁ ଭାଷା ମରୁ ବ୍ୟବହାର ଆକୁ ଅତ୍ୟନ୍ତ ଭାବରେ ଶାଳୀନତା ପୂର୍ଣ୍ଣ କରିବା ଯୋଗୁଁ ବିରୋଧୀ ଦଳ ଲୋକମାନେ ମଧ୍ୟ ନିଜର ହସ୍ତଗତ ହେବେ ଏବଂ ନିଜର ଆଶ୍ରିତ ମଧ୍ୟ ନେବେ ଦେହ ମନ ସୁସ୍ଥ ରହିବ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ରକ୍ତ ସମ୍ପର୍କୀୟଙ୍କର ଅବିବାହିତ ପାଇଁ କୌଣସି ମଧ୍ୟସ୍ଥି ବା ପୁରୋହିତ ବା ଜ୍ୟୋତିର୍ବିଦଙ୍କ ମାଧ୍ୟମରେ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ଚୟନ କରିବେ ଧନୁ ରାଶି ପାଇଁ ଯେଉଁ ଜୀବନସାଥ ରାଶି ଧନୁ କୁମ୍ଭ ମୀନ କନ୍ୟା ତୁଳାରାଶି ହୋଇଥିବ ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା ତିନିଶହ କୋଡ଼ିଏ ଶ୍ଲୋକ ଚାରିଶହ ଚଉଦ ପ୍ରକାରେ ବିବାହମୂଳକ ପାଇଁ ରାଜ ଜୋଟକ ହେବ ଉତ୍କୃଷ୍ଟମୂଳକ ହେବ ରାଜ ଜୋଟକ ହେଲେ ନାଗନାଡ଼ି ଦୋଷ ନରରାକ୍ଷାସୀ ଦୋଷ ଗଣଦୋଷ ବର୍ଣ୍ଣ ଦୋଷ ତାରା ଦୋଷ ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ ଏଣୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ ମକର ରାଶି ଏକୋଇଶ ବାଇ ଦଶ ଉତ୍ତରସଢ଼ା ମକର ବାଇଶ ବାଇ ଦଶ ଶ୍ରବଣା ମକର ତେଇଶ ବାଇ ଦଶ ଧନିଷ୍ଠ ମକର ମକର ରାଶି ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁକି ସାଢ଼େ ସାତ ଶନି ନାହିଁ ଶନି ନିଜ ଘରେ ବୃହସ୍ପତି ଗୁରୁ ଶନିଙ୍କ ସହିତ ଯୁକ୍ତ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ରାଜ୍ୟ ଏପରିକି କେନ୍ଦ୍ର ରାଜନୀତିରେ ମଧ୍ୟ କୌଣସି ପ୍ରକାର ସୁସମ୍ପର୍କ ସୃଷ୍ଟି କରାଇବେ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ ଏବଂ ଯେଉଁ ବିଚାରପତି ପାଇଁ ଉଦ୍ୟମ ଜାରି ରଖିଛନ୍ତି ଯେହେତୁକି ଶନି ନ୍ୟାୟଦାତା ଦଣ୍ଡଦାତା ନିଜ ଘରେ ମକର ରାଶି ଗୃହରେ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି ଆପଣଙ୍କ ନାମ ବିଚାରପତି ନିଯୁକ୍ତି ପାଇଁ ସୁପାରିଶ ହେବାର ଷଷ୍ଠ ସୂଚନା ମିଳୁଛି ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କୁମ୍ଭ ରାଶି ତେଇଶ ବାଇ ଏଗାର ଧନିଷ୍ଠା କୁମ୍ଭ ଚବିଶ ବାଇ ଏଗାର ଶତବିଶା କୁମ୍ଭ ପଚିଶ ବାଇ ଏଗାର ପୂର୍ବପଦ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିଲା ଚାଲିଛି ଚାଲିବ ଖାଲି ରହିଲା ବଟର୍ ଲେକ୍ ପିଞ୍ଚ ଅଫ୍ ସଲ୍ଟ ଔଧତ୍ୟ ଅହଙ୍କାର ଆପଣ ଭାବିପାରିବେ ନାହିଁ ଜଗନ୍ନାଥ ଦେଶରେ ଆର ସ୍ଥାନ ନାହିଁ ଆପଣ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ଦେଖିବେ ମସ୍ତକରେ ଜଗନ୍ନାଥ ଦୁବ ରଖିଛନ୍ତି କାହିଁକି ନା ଅହଙ୍କାର ଔଧତ୍ୟ ତାଙ୍କ ପାଖରେ ନାହିଁ ଆପଣ ବାହାରେ ଜଗନ୍ନାଥ ଦେଶ କହୁଥିବେ ଜଗନ୍ନାଥଙ୍କ ନାଁ ଦେଉଥିବେ କିନ୍ତୁ କାର୍ଯ୍ୟକଳାପ ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ ଯେହେତୁକି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ ନଥେଜ ନିଜ ଲୋକମାନେ ତୁମ୍ଭ ଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ନିଜର ଦଳର ଲୋକମାନେ ଆପଣଠୁ କ୍ଷମତା ପ୍ରତ୍ୟାହାର କରିନେବେ ଦେହ ମନ ସୁସ୍ଥ ଥିଲେ ମଧ୍ୟ ଚିନ୍ତା ଆପଣଙ୍କୁ ଘାରିବ ଯାହାଫଳରେ କି ଅସୁସ୍ଥତା ସୁଖ ନିଦ୍ରା ଭଙ୍ଗ ମୁଖ୍ୟ କାରଣ ହେବ ଏଣୁ ଆରୋଗ୍ୟତା ନିରୋଗତା ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ ଓମ୍ ଲଗ୍ନେଶ୍ୱରାୟ ବିଦୋହେ ପ୍ରାଣ ରୂପାୟ ଅଧିମୋହି ତନଗ୍ନ ପ୍ରଚୋଦ ଏହା ସହିତ ଆଦିତ୍ୟ ହୃଦୟ ସ୍ତ୍ୱକୁ ପଠରେ କରନ୍ତୁ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ শেষ ৰাশি আজা মীন ৰাশি পঁচিছ বাই বাৰ পূৰ্ব মীন ଛବିଶ ବାଇ ବାର ଉତ୍ତର ଭାଦ୍ରପଦ ମୀନ ସତେଇଶ ବାଇ ବାର ରେବତୀ ମିନ ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ମୀନ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବେ ଅବସ୍ଥାନ କରି ଗୁରୁ ସୌରିଯୋଗ ସୃଷ୍ଟି କରିଛନ୍ତି ଏଣୁ ଏକାଧିକ ସ୍ଥାୟୀ ସ୍ୱୀକୃତି ବାବଦ ଉପାର୍ଜନର ପନ୍ଥା ପାଇବେ ବିଭିନ୍ନ ଦିଗରୁ ଅର୍ଥ ଝଡ଼ ବହିବ ଋଣ ବହୁମାତ୍ରାରେ ପରିଶୋଧ କରିବେ କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଆନ୍ତରିକତା ମମତା ଆପଣ ମନୋବଳକୁ ଦ୍ୱିଗୁଣିତ କରିଦେବ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ ଯାଇ ସ୍ୱଅର୍ଜିତ ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ୍ ପାୱାର ଅଫ୍ ଆଟର୍ଣ୍ଣି ସାଧାରଣ କ୍ଷମତା ମାତ୍ରାରେ ହସ୍ତାନ୍ତର କରିବେ ଏପରିକି ବାସଗୃହର ଆଧୁନିକୀକରଣ ସମ୍ପ୍ରସାରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରି ପୂର୍ଣ୍ଣାଙ୍ଗକରକୁ ଜାରି ରଖିବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ଇଏ ଥିଲା ବାରଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି ବର୍ତ୍ତମାନ ତ ସମୟ ହେଇଯାଇଛି ବିଦା ନେବାକୁ ପଡ଼ିବ କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ रु जी ओम नमः शिवाय